ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆଜି ଡିସେମ୍ବର ପଚିଶ ତାରିଖ ସୋମବାର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ ଚ୍ୟାନେଲରୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ତ ଚାଲନ୍ତୁ ଆଉ ଡେଟ୍ ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା ବଡ଼ ଦିନ ଓ ନୂଆ ବର୍ଷକୁ ନଜର ରଖି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆଜି ବଡ଼ ଦିନ ଓ ଆଗାମୀ ନୂଆ ବର୍ଷ ପାଳନ ପାଇଁ ରାଜ୍ୟ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁ ପୁରୀକୁ ଆସିଛନ୍ତି ନବନିର୍ମିତ ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ଦେଖିବା ଲାଗି ପର୍ଯ୍ୟଟକଙ୍କ ଭିତରେ ଉତ୍ସାହିତ ପରିଲକ୍ଷିତ ହୋଇଛି ଏହିସବୁ ଶ୍ରଦ୍ଧାଳୁ ମାନେ ସିଂହ ଦ୍ୱାର ସମ୍ମୁଖ ବଡଦାଣ୍ଡରେ ନିର୍ମିତ ହୋଇଥିବା ବ୍ୟାରିକେଡ ଦେଇ ବଡ ଦେଉଳକୁ ଯାଇ କଡା ପୁଲିସର ସୁରକ୍ଷା ମଧ୍ୟରେ ଠାକୁର ମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଶାଧିତ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଏକତିରିଶ ତାରିଖ ରାତିରେ ପ୍ରଶାସନର ନିଷ୍ପତ୍ତି କ୍ରମେ ରାତି ସାରା ଦର୍ଶନ ବ୍ୟବସ୍ଥା କରାଯିବା ଲାଗି ପୌଡ ନୀତିକୁ ବାତିଲ କରାଯାଇଛି ନୂଆ ବର୍ଷରେ ପର୍ଯ୍ୟଟକ ମାନଙ୍କ ସୁରକ୍ଷା ଲାଗି ପଚାଶ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଦୁଇଶହ ପଚାଶ ଜଣ ଅଫିସରଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଥିବାର ସୂଚନା ମିଳିଛି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା આઈડી વિસ્ફોરણરે દુ એસજી જવાન ગુરુતર જોરદાર ચાલુ છે ઓપરેશન આઈ ઇ વિસ્ફોરણે દુ એસજી જવાન ગુરુ તુમુડી બંધ થા સલા જંગલરે ને આઈડી વિસ્ફોરણ હોઈતવા સૂચના માઓવાદી માને જંગલરે આઈડી ખંજીતવા થવા દઉં છે સંદેહ જંગલ ને જોરદાર કમ્પિંગ અપરેશન ચાલુ સૂચના તો ચાલંદુ પરવર્તી ખબર ઉપર નજર પકઈ ન ବିଜାପୁରରେ ଯବାନଙ୍କୁ ଗଳା କାଟି ହତ୍ୟା ତେଇଶ ତାରିଖ ଅପହରଣ କରି ନେଇଥିଲେ ମାଓବାଦୀ ମାଓବାଦୀମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଆମ୍ବୁଲାନ୍ସରେ ସମ୍ପର୍କୀୟକୁ ନେଇ ଯାଉଥିଲେ ଯବାନ ରାଜୁ କରମାସ ଏତିକିବେଳେ ଆମ୍ବୁଲାନ୍ସରୁ ଓହ୍ଲାଇ ନେଇଥିଲେ ଚାରି ଜଣ ଅଭିଯୁକ୍ତ ହତ୍ୟା କରିବା ପରେ ଗରନା ରାସ୍ତାରେ ମୋର ଶରୀର ଫୋପାଡ଼ି ଦେଇଛନ୍ତି ମାଓ ସଂଗଠନ ଛାଡି ପୁଲିସରେ ଯୋଗ ଦେଇଥିଲେ ଗୋପନୀୟ ସୈନିକ ଭାବେ କାମ କରୁଥିଲେ ରାଜୁ କର୍ମାସ ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା ଚାରି ଲକ୍ଷ କୋଟି ଟଙ୍କାର ଋଣରେ ବୁଡିଛି ମଧ୍ୟପ୍ରଦେଶ ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ପୁଣି ମାଗିଲା ଋଣ ନିର୍ବାଚନ ଜିତିବା ପାଇଁ ମଧ୍ୟପ୍ରଦେଶ ସରକାର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଏବେ ସରକାର ପାଇଁ ଏକ ବଡ ଚ୍ୟାଲେଞ୍ଜ ପାଲଟି ଯାଇଛି ଗୋଟିଏ ପଟେ ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ ତ ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟପ୍ରଦେଶ ଭୋଟର ମାନେ ଓ ବିରୋଧୀ ଦଳ ସରକାରଙ୍କ ଉପରେ ଚାପ ପକାଉଛନ୍ତି ହେଲେ ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ପରିସ୍ଥିତି ଏଭଳି ହୋଇଛି କି ମହନ୍ଜା ମୁଖ୍ୟମନ୍ତ୍ରୀ ହେବା ପରେ ତୁରନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଋଣ ମାଗିବା ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦୁଇ ସପ୍ତାହ ମଧ୍ୟରେ ମୋହନ ଯାଦବ ରାଜ୍ୟର ଖର୍ଚ୍ଚକୁ ପୂରା କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଦୁଇ ହଜାର କୋଟି ଟଙ୍କାର ଋଣ ମାଗିଛନ୍ତି ସେପଟେ ମୋହନ ଯାଦବଙ୍କ ପୂର୍ବରୁ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିବା ଶିବରାଜ ସିଂ ଚୌହାନ ପାଖାପାଖି ଚାରି ଲକ୍ଷ କୋଟି ଟଙ୍କା ଋଣ କରିସାରିଛନ୍ତି ସେପଟେ ସରକାରଙ୍କ ପାଖରେ ନିର୍ବାଚନ ପ୍ରତିଶ୍ରୁତିର ଏକ ଲମ୍ବା ତାଲିକା ପଡି ରହିଛି ବିଜେପି ଭୟ କରିଛି କି ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କଲେ ଲୋକସଭା ନିର୍ବାଚନରେ ଏହାର ପ୍ରଭାବ ପଡିପାରେ ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଆମେରିକା ଦାବିକୁ ନୌସେନାର ଖଣ୍ଡନ ଲକଇତ ସାଗରରେ ମାଲବାହୀ ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି ଆମେରିକା ଦାବିକୁ ଖଣ୍ଡନ କଲା ଭାରତୀୟ ନୌସେନା ଜାହାଜରେ ଭାରତୀୟ ପତାକା ଲାଗିନଥିବା କହିଲା ନୌସେନା ସମସ୍ତ କଲା ଜାହାଜରେ ଭାରତୀୟ ପତାକା ଲାଗିଥିବା ଆମେରିକା କହିଲା ଆକ୍ରମଣ ପାଇଁ ଇରାନ ସମର୍ଥନ ହଉଛି ଆତଙ୍କୀ ସଂଗଠନକୁ ଦାୟୀ କରିଥିଲା ଔଷଧିତ ତୈଳ ଟ୍ୟାଙ୍କର ବଜେଇ ଜାହାଜ ସାଉଦି ଆରବରୁ ଆସୁଥିଲା କର୍ଣ୍ଣାଟକରୁ ମାଙ୍ଗାଲୁରୁ ଆସୁଥିବା ବେଳେ ଡ୍ରୋନ ରେ ଆକ୍ରମଣ ହୋଇଥିଲା ତ ଚାଲନ୍ତୁ ପର प्रतीक रूपले नजर पकइ ने ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ରଖିଲେ ପ୍ରତିକ୍ରିୟା କହିଲେ ଦୁଇ ହଜାର ଚବିଶ ପାଇଁ ପ୍ରସ୍ତୁତ ହଉଛି ରଣନୀତି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ କହିଛନ୍ତି ମୋଦିଙ୍କ ପ୍ରତି ରହିଛି ଓଡିଶାବାସୀଙ୍କ ଭଲ ପାଇବା ରହିଛି ମୋଦି ମଧ୍ୟ ଓଡିଶାବାସୀଙ୍କୁ ବେଶ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ସେ ଏକ ଗୀତା ଉପହାର ଦେଇଥିଲେ ଗୀତା ଉପହାର ଦେଖି ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ରାଜ୍ୟ ବିଜେପି ର ବିଧାୟକ ମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ଦୁଇ ହଜାର ଛି ତ ଚାଲନ୍ତୁ ପରବର୍ତ୍ତୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ତେଇଶ ତାରିଖ ରାଜ୍ୟରୁ ପ୍ରଥମ କରୋନା ସଂକ୍ରମିତଙ୍କୁ ନେଇ ସୂଚନା ଦିଆଯାଇଥିଲା ତେବେ ତାଙ୍କର ସ୍ବାସ୍ଥ୍ୟ ଅବସ୍ଥା ଠିକ ରହିଛି ଏବଂ ସେ ହସ୍ପିଟାଲ ନ ଯାଇ ଘରେ ରହିଥିବା ସ୍ଵାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା

ମୋଦି ପଦବୀ ଲୋକପ୍ରିୟ ମଧ୍ୟ ଏଥର ନିଶ୍ଚିତ ଦେଶ ପଚାଶ ପ୍ରତିଶତ ଭୋଟ ମୋଦିଙ୍କୁ ଦେବ ଘମଣ୍ଡିଆ ଭ୍ରଷ୍ଟାଚାରୀ ମେଣ୍ଟକୁ ଲୋକେ ଉଚିତ ଜବାବ ଦେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ବଡ ଦିନ ପାଇଁ ଭୁବନେଶ୍ବରରେ ସୁରକ୍ଷା ବ୍ୟବସ୍ଥା କଡାକଡି ବଡ ଦିନ ପାଇଁ ରାଜଧାନୀରେ କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି ସବୁ ଚର୍ଚ୍ଚ ଆଗରେ ପୋଲିସ ମୁତନ ହେବେ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରେସ ମିଟ୍ କରି ସୂଚନା ଦେଇଛନ୍ତି ଭିଡିଓ କୁ ଆଖି ଆଗରେ ରଖି ଟ୍ରାଫିକ ବ୍ୟବସ୍ଥା ଉପରେ ନଜର ରଖାଯାଇଛି ନୂଆ ବର୍ଷ ପାଇଁ ବି ପୋଲିସ ର ପ୍ରସ୍ତୁତି ରହିଛି ଆସନ୍ତା ଛବିଶରେ ଜିରୋ ନାଇଟ ସେଲିବ୍ରେସନ କରୁଥିବା ହୋଟେଲ ଓ କ୍ଲବ ସହ ବୈଠକ କରି ଡ୍ରିଙ୍କ ଏଣ୍ଡ ଡ୍ରାଇଭିଂ ପାଇଁ କଡାକଡି ଚେକିଂ କରିବ ପୋଲିସ ଏଥିପାଇଁ ସବୁ ଥାନାକୁ ବ୍ରେଥ ଆନାଲାଇଜର ନିଆଯାଇଥିବା ଡିସିପି କହିଛନ୍ତି চলন্তু পৰৱৰ্তী খবৰ উপে নজৰ পকাই নেবা ଦୁଇ ହଜାର ଚବିଶ ନିର୍ବାଚନ ପାଇଁ ଗଡ ସଜାଡୁଜି କଂଗ୍ରେସ ତିନି ରାଜ୍ୟରେ ପରାଜୟ ପରେ ଏବେ ଆସିଛି ବଡ ପରିବର୍ତ୍ତନ ପାଗ ଭିଡୁଛି କଂଗ୍ରେସ ତିଆରି କରିଛି ନୂଆ ରଣନୀତି ଦୁଇ ହଜାର ଚବିଶ ମୁକାବିଲା ପାଇଁ ହଉଛି ସଜବାଜ ଏକାଧିକ ରାଜ୍ୟରେ ବଦଳାଇଛି ପ୍ରଭାରୀ ଓଡିଶା ବି ସେଥିରୁ ବାଦ୍ ଯାଇନି ପ୍ରଦେଶ କଂଗ୍ରେସ ନେତା ଦିଲ୍ଲୀରୁ ଫେରିବାର ଗୋଟିଏ ଦିନ ପରେ ହୋଇଛି ଏପରି ପରିବର୍ତ୍ତନ କର୍ଣ୍ଣାଟକ ନିର୍ବାଚନ ପରେ ଦଳର ଯେଉଁ ଜଶ ଥିଲା ତାହା ଆଉ ଏବେ ନାହିଁ ମଧ୍ୟପ୍ରଦେଶ ଛତିଶଗଡ଼ ରାଜସ୍ଥାନରେ ସତ୍ତା ହରାଇବା ପରେ କଂଗ୍ରେସ ଶିବିରରେ ଆରମ୍ଭ ହୋଇଥିଲା ଆକାଂକ୍ଷା ତିଆରି হওক লণনীতি আৰু শনিবাৰিটা দায়িত্ব দিয়াই ডাঙৰ চৌবিশ নিৰ্বাচন পাই এবাৰ তাৰ প্ৰস্তুতি আৰম্ভ কৰিছে তিনি ৰাজ্যৰে ৰুটিও সজাডি কৰ্ণাটক ফৰ্মুলাৰে আগুনি সংগঠন কুজা পৰৱৰ্তী খবৰ নজৰ পকাই নেবা জগন্নাথ সংস্কৃতি ৰ প্ৰচাৰ প্ৰচাৰ বিবাদীকৰণ ৰখিলে ଜାନି କହିଲେ ସେ କେବେ ବି ଖାଇନାହାନ୍ତି ଗ ମାଂସ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାରକୁ ନେଇ ବିବାଦ ପରେ ମୋ ଖୋଲିଛନ୍ତି ୟୁଟ୍ୟୁବର କାମିଆ ଜାନି କହିଛନ୍ତି ସେ ଜଣେ ହିନ୍ଦୁ ସେ କେବେବି ଗ ମାଂସ ଖାଇନାହାନ୍ତି ଅଥବା ଗ ମାଂସର ପ୍ରଚାର ପ୍ରସାର କରିନାହାନ୍ତି ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର କର୍ତ୍ତବ୍ୟ ଭାରତର ବିଭିନ୍ନ ପ୍ରକାର ନୂଆ ଜିନିଷକୁ ବିଶ୍ୱସ୍ତରରେ ପହଞ୍ଚାଇବା ଭାରତର ସଂସ୍କୃତି କଳାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛି ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଉଥିବା ଅଭିଯୋଗ କରି ଭୁବନେଶ୍ୱର ଓ ନୟାଗଡ଼ରେ ପ୍ରତିବାଦ গাংস প্রচার করতে ব্লগর দ্বারা জগন্নাথ সংস্কৃতি ও মহাপ্রসাদ প্রসার প্রচার জগন্নাথ প্রেমীক ভাভাবে বেগ কু আঘাত অভিযোগ হয়েছে যা কু রাজ্যের বিজেপি ও বিজেডি মধ্যে রাজনৈতিক কলি চালছি, তো চালু পরবর্তী খবর নজর পকাইনেবা ଜାନୁଆରୀରେ ଓଡ଼ିଶାରେ ହୋଇପାରେ ବଡ ଶକ୍ତି ପ୍ରଦର୍ଶନ ନବୀନଙ୍କୁ ଟକର ଦେବାକୁ ଆସିବେ ମୋଦି ଓ ରାହୁଲ ଜାନୁଆରୀ ମାସରେ ଓଡ଼ିଶାରେ ଦେଖିବାକୁ ମିଳିପାରେ ବଡ ରାଜନୈତିକ ହଲଚଲ ବିଜେଡି ସୁପ୍ରିମୋ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ କରୁଥିବା ବେଳେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ଫୋକସ୍ ରହିଛି ଓଡ଼ିଶା ଦୁଇ ଦଳ ସେମାନଙ୍କ ଶୀର୍ଷ ନେତୃତ୍ୱଙ୍କୁ ଓଡ଼ିଶାକୁ ଆଣି ଶକ୍ତି ପ୍ରଦର୍ଶନ କରିବାକୁ ସଜବାଜ ହଉଛନ୍ତି ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା ହୋଇନଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ ମାସରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଡିସେମ୍ବର ମାସରେ ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଥିବାରୁ ଜାନୁଆରୀ ଆସିବେ ବୋଲି ଆଶା ରଖିଛନ୍ତି ବିଜେପି ନେତା ସେହିପରି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ଅନ୍ୟ ଜାତୀୟ ସ୍ତରର ନେତା ମଧ୍ୟ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି ଅନ୍ୟପଟେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ସହ ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଜାନୁଆରୀରେ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି ଆଉ ଦୁଇ ଦଳର ନେତା ଆସିବାକୁ ଥିବାରୁ ଉତ୍ସାହିତ ଅଛନ୍ତି ଉଭୟ ଦଳର ନେତା ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ଭିକିଆ ପାଣ୍ଡ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିଦର୍ଶନ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଅଧ୍ୟକ୍ଷ ବିକେ ପାଣ୍ଡ୍ୟାନ୍ ରବିବାର ଅପରାହ୍ନ ସମୟରେ ସତ୍ୟବାଦୀ ଗସ୍ତ କରିଥିଲେ ସତ୍ୟବାଦୀର ବକୁଳବନରେ ନିର୍ମାଣ ପରିସର ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି ଏଥିସହ କାର୍ଯ୍ୟ ଖୁବ ଶୀଘ୍ର ଶେଷ କରିବା ନେଇ ଓଡ଼ିଆ ସେତୁ ନିର୍ମାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କୁ ପାଣ୍ଡ୍ୟାନ୍ ନିର୍ଦ୍ଦେଶ ଦେଇଛନ୍ତି ଏହି ଅବସରରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଅତିରିକ୍ତ ଜିଲ୍ଲାପାଳ କୈଳାଶ ଚନ୍ଦ୍ର ନାୟକ ଓ ବିଦ୍ୟାଳୟର कुलपति सविता प्रधानको समेत अन्य उपस्थित रहिले त चान्तु पवर्ती खबर नजर पकै ধান কি ব্যাপক দুর্নীতি এমএসপি র বৃদ্ধি শ কুইন্টাল পিছা ছয়শ বনস দাবি পুঁ চাষি গর্জিলা কিষান কংগ্রেস ধান কি ব্যাপক দুর্নীতি টকন টার্গেট মন্ডি সমস্যার ঘর অবস্থা নেই সরকার টার্গেট করছেন এসহ এমএসপি বৃদ্ধি ও প্রত কুইন্টালে ছাড়া বনস দেওয়ষান কংগ্রেস পক্ষ দাবি করাছি যদি এপরি করান যায় তেম প্রত মন্ডি স্তরের কিষান কংগ্রেস তরফ সরকার বিতবাদ চেতা দিয়াই তো চালু পরবর্তী খবর উপরে নজর পকাইন অযোধ্য মা সীতা জন্মস্থান যায় গড়ি এই ট্রেন জাঁতু এ কণ সব বিশেষত্ব রয়েছে প্রধানমন্ত্রী নরেন্দ্র পল্পু ট্ৰেন যা শীঘ্ৰ গতি বঢ়াই থাকে এই ট্ৰেন ঘণ্টা প্ৰয়ে তিৰিশ কিলোমিটৰ বেগত চালিব বুলি সূচনা ৰবৰ্তী নজৰ পকাই নেবা আনন্দ ভৱন ৰখ ভৱন প্ৰতিষ্ঠা দিৱসৰে বিজে কৰিব শোভাযাত্ৰা আচন ছবিশ তাৰিখে বিজু যুৱক জনতা দল আৰু বিজু ছাত্ৰ জনতা তৰফৰ কটক স্থিতি বিজুবাবু এন্তুটিশা আনন্দ ভৱন ঠু ভুবনেশ্বৰ শংখ ভৱন পৰ্যন্ত বিশাল সাইকেল শোভাযাত্ৰা অনুষ্ঠিত হব বিজেডি লোকৰ বল বুলি এই চাইকেল ৰাালী প্ৰচাৰ କରିବ ଏହା ସକାଳ ଆଠଟା ଠାରୁ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି ଏଥିରେ ସମସ୍ତ ଯୁବକ ସାମିଲ ହେବା ପାଇଁ ଦଳ ତରଫରୁ ଆହ୍ୱାନ କରାଯାଇଛି ଏହା ପୂର୍ବରୁ ଶଙ୍ଖ ଭବନ ଠାରୁ ଏକ ପ୍ରତୀକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା ମହଙ୍ଗାରେ ଆଶ୍ୱସ୍ତି ନାହିଁ ଯୋଗାଣ କମ ହେବାରୁ ପନ୍ଦର ବର୍ଷ ଉଚ୍ଚସ୍ତରରେ ପହଞ୍ଚିଲା ଚାଉଳର ଦର ଦେଶରେ ଚାଉଳ ଦର କମିବାର ନାମ ନେଉନାହିଁ ଅଧିକ ଡିମାଣ୍ଡ କାରଣରୁ ଚାଉଳ ଦର ପନ୍ଦର ବର୍ଷ ଉଚ୍ଚସ୍ତରରେ ପହଞ୍ଚିଛି ଏନ୍ ନିମ୍ନ ପ୍ରଭାବରେ ଚାଉଳ ଯୋଗାଣରେ ବାଧା ଉପୁଜିଛି ଏସିଆ ଏବଂ ଆଫ୍ରିକା ମହାଦେଶରେ ଭାରତ ମୁଖ୍ୟ ଖାଦ୍ୟ ଅଟେ ହେଲେ ଚାଉଳ ମହଙ୍ଗା ହେବା ବର୍ତ୍ତମାନ ଲୋକମାନଙ୍କର ଚିନ୍ତା ବଢାଇଛି ଏହା ବ୍ୟତୀତ ଆଗାମୀ ଦିନରେ ଚାଉଳ ଆହୁରି ମହଙ୍ଗା ହବ ବୋଲି କୁହାଯାଉଛି ଭାରତରେ ମଧ୍ୟ ଚାଉଳ ଦର ବୃଦ୍ଧି ସରକାରଙ୍କ ସମସ୍ୟାକୁ ବଢାଇ ଦେଇଛି ଏହାପରେ ଚାଉଳ ମିଲ୍କୁ

ହସ୍ପିଟାଲ ବୃଦ୍ଧି ପାଇଛି ଡିସେମ୍ବର ପାଇଛନ୍ତି ଚିକିତ୍ସା ସୁବିଧା ଡିସେମ୍ବର ଡିସେମ୍ବର ଖର୍ଚ୍ଚ ରାଶି ଦୁଇ ହଜାର ନଅଶହ ଦଶ କୋଟି ଟଙ୍କାରେ ପହଞ୍ଚିବ ଦୁଇ ହଜାର ବାଇଶରେ ଚଉଦଶହ ନଅ ଦଶମିକ ଚାରି ଶୂନ କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର ବି ଏସ୍ କେ ୱାଇ ରେ ଅଠାନବେ ପ୍ରତିଶତ ମହିଳା ଓ ବୟସ୍କ ଚିକିତ୍ସା ସୁବିଧା ପାଇଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା पश्चिम बीजेडी विजेडीर ब्लुप्रिंट प्रस्तुत पश्चिम ओशा गस्तर जिबे मुख्यमंत्री साधारण निर्वाचन को आखियाग रखी पश्चिम बीजेडी प्रस्तुत ब्लुप्रिंट दुई दिन धरी पश्चिम को ओशाकथन बैठक होती नवीन नवास पश्चिम ओशार वरिष्ठ नेता एकाठीख भवनने पश्चिम ओशा नेता बैठक अनुषित होईल मुख्यमंत्री नवीन पट्टनायक शीघ्र पश्चिम ओशा जिबे जे बैठक निष्पत्ती तो चालतो परवर्ती खबर नजर पक ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ତା ସହିତ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତ ବାସ ଆଜି ପାଇଁ ଏତିକି ଏଇଠି ରହିଲେ ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି